ଜୟ ଜଗନ୍ନାଥ। ବାପିନୀ ଏକ୍ସପ୍ରେସକୁ ମୁଁ ବାପି ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ସମସ୍ତେ କହନ୍ତି ନାରୀମାନଙ୍କର ଧୈର୍ଯ୍ୟ ଅସୀମ, କିନ୍ତୁ ଗୋଟେ ପୁରୁଷ ଲୋକଙ୍କର ଧୈର୍ଯ୍ୟ ବହୁତ କମ୍। ମାନେ ମୋ କହିବା କଥା କି ସମସ୍ତେ କହନ୍ତି ନାରୀମାନଙ୍କର ଧୈର୍ଯ୍ୟ ଅଧିକ, କିନ୍ତୁ ମୁଁ ଆକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଭାବେ। ଯଦି କହୁଛନ୍ତି ଗୋଟେ ନାରୀର ଧୈର୍ଯ୍ୟ ଶକ୍ତି ଅଧିକା, ତାହେଲେ ଗୋଟାଏ ପୁରୁଷ ବା ଯାହାକୁ ଆମେ ଘରର ମୁରବୀ ବୋଲି ଭାବୁଛେ, ସବୁବେଳେ ସେ 12-14 ଘଣ୍ଟା ବାହାରେ ରହି ବା ନିଜ କର୍ମସ୍ଥଳରେ ରହି ବା ପଇସା ଉପାର୍ଜନ କରି ସମସ୍ତଙ୍କର ଘର ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଚେଷ୍ଟା କରିଥାଏ। ନିଜର କର୍ମସ୍ଥଳକୁ ବି ଦେଖିବାକୁ ପଡ଼ିଥାଏ ଆଉ ନିଜର ଘର ଲୋକଙ୍କର ଆବଶ୍ୟକତାକୁ ବି ପୂରଣ କରିବାକୁ ପଡ଼ିଥାଏ। ଗୋଟିଏ ଜିନିଷ କିଣେ, ଟିଭି ହେଉ କି ଫ୍ରିଜ୍ ହେଉ କି ୱାସିଂ ମେସିନ୍ଟିଏ ହେଉ, ଏସବୁ କିଣିଲା ବେଳେ ସେ କେବେ ଭାବିନଥାଏ ଏଇଟାକୁ ମୁଁ ୟୁଜ୍ କରିବି ବୋଲି, କେବଳ ଘର ଲୋକଙ୍କ ପାଇଁ ହିଁ କିଣିଥାଏ। କାହିଁକିନା ସେ ସବୁବେଳେ 12-14 ଘଣ୍ଟା ନିଜର କର୍ମସ୍ଥଳରେ ରହିଥାଏ। ଆଉ ଯେଉଁମାନେ ତ ବାହାରେ ରହୁଛନ୍ତି, ସେମାନେ ଟୋଟାଲ୍ ମାସେ 2 ମାସକରେ ଥରେ ଗଲାବେଳକୁ ସେ ଜିନିଷକୁ ସେ ଦେଖିବାକୁ ହିଁ ସମୟ ପାଆନ୍ତି ନାହିଁ। ତେଣୁକରି ଯେଉଁମାନେ କହୁଛନ୍ତି ନାରୀମାନଙ୍କର ଧୈର୍ଯ୍ୟ ଶକ୍ତି ଅଧିକା, ସେଇଟା ସମ୍ପୂର୍ଣ୍ଣ ଭୁଲ। ଗୋଟେ ପୁରୁଷ ବା ଆମ ଘରର ଯିଏ ମୁରବୀ, ସବୁବେଳେ ସମସ୍ତଙ୍କର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ନିଜର ଆବଶ୍ୟକତା କ'ଣ ଭୁଲି ଯାଇଥାଏ। ଘରର ଅନ୍ୟ ସଦସ୍ୟମାନେ ବି କେବେ ପଚାରନ୍ତିନି, ବାପା ତୁମର କ'ଣ ଆବଶ୍ୟକତା ଅଛି? କାହିଁକିନା ଆବଶ୍ୟକତାକୁ ପୂରଣ କରିବାର ଲୋକଟା ହେଉଛି ଆମ ବାପା। ଯେଉଁ କହୁଛନ୍ତି ପୁରୁଷ ଲୋକର ଧୈର୍ଯ୍ୟ ନାହିଁ, ମୁଁ ସେଥିପାଇଁ କହୁଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଗୋଟିଏ ପୁରୁଷ ଜାତିକୁ କେବେ ବି କୁହନ୍ତୁନି କି ତାର ଧୈର୍ଯ୍ୟ ନାହିଁ ବୋଲି। ପୁରୁଷ ଆଉ ନାରୀ ସମାଜ ପାଇଁ ବହୁତ ଆବଶ୍ୟକତା ଅଛି। ତେଣୁକରି ପୁରୁଷ ତା ଜାଗାରେ ଠିକ୍ ଅଛି, ନାରୀମାନେ ସେମାନଙ୍କ ଜାଗାରେ ଠିକ୍ ଅଛନ୍ତି। କହୁ କହୁ କ'ଣ କହିଦେଲି। ଯଦି ଭଲ ଲାଗିଥିବ ମୋ କଥା, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ। ରହିଲି।